마사지 진란이 저타비하여 kita କହିଲା ତେର ଡ୍ରେସ୍ ଚୋରି କଲେ ତାକୁ ଫେକି ନାହିଁ ଆଉ ଗୋଟେ ନୂଆ ଡ୍ରେସ୍ ଅଛି ଠିକ୍ ସେମିତି ଦେହରୁ ଆତ୍ମା ଛାଡ଼ି ଚାଲିଗଲା ପରେ ସେଇ ଆତ୍ମା ଆଉ ଗୋଟେ ନୂଆ ଦେହକୁ ହେଲେ ଆଜି ମରିବ କାହିଁକି ମାରିବ ଆମକୁ? ଆମେ ତ ତମର କି ଦୋଷ କରିଛୁ? ଭଲ ପାଇଛ ପ୍ରେମ କରିଛ ନଈ କୂଳେ ବସି ତମେ ଦୁଇ ଜଣଙ୍କୁ ଭଲ ପାଇଲା ବେଳେ ସେ କଥା ମୁଁ ଦେଖିଛି ତମେ ପ୍ରେମ କଲା ବେଳେ ସେ କଥା ମୁଁ ଦେଖିଛି କିଏ କାହାକୁ ଭଲ ପାଇଲେ ମୁଁ ସହିପାରେ ନା କାରଣ ଏ ଭଲ ପାଇବାଟା ମୋ ପାଇଁ ଗୋଟେ ଦୁଃସ୍ୱପ୍ନ ପାଲଟି ଯାଇଛି ଦୁଃସ୍ୱପ୍ନ ଆକାଶରେ ଆଖି ମିଟିକା ମାରୁଥିବା ତାରା ଦେଖିଛୁ ତୁ ଦେଖିଛୁ ହେଲେ ମୁଁ ସେ ଆକାଶରେ ଆଖି ମିଟିକା ମାରୁଥିବା ତାରା ଦେଖିଲି ସେ ଆକାଶରେ ଥିବା ଜଳ ମତେ କେହି ଦେଖିଲାନ୍ତି ବହୁତ ଥର କହିଛି ଏ ବାବା ମୁଁ ସେ ତାରା ଦେଖିବି ଏ ବାବା ମୁଁ ସେ ଜଳ ଦେଖିବି ଆରେ ତମେ ମତେ ଟିକେ ଭଲ ହବ ଆରେ ତମେ ମତେ ଟିକେ ପ୍ରେମ କର ଆରେ ତମେ ମତେ ଟିକେ କୋଳରେ ବସେଇ ଗେଲା କର ଗେଲା କେହି ମତେ କୋଳରେ ବସେଇ ଗେଲା କରିନାହାନ୍ତି କେହି ମତେ କାଠ ଉଡୁଲେ ଟିକେ ପ୍ରେମ କରିନାହାନ୍ତି ଆଉ ସେଇ ଦିନଠୁ କିଏ କାହାକୁ ଭଲ ପାଇଲେ ସହିପାରେ ନା କିଏ କାହାକୁ ପ୍ରେମ କରେ ମୁଁ ପାଗଳ ହେଇଯାଏ ତୁ କହିଲୁ ସେ ପାଠ ପଢିଲି ସେ କଣ ଭଲ ପିଲା ନୁହଁ ସେ କଣ ଭଲ ପିଲା ନୁହଁ ମୁଁ ଭଲ ପିଲା ନୁହଁ ମିଛ କହୁଛ ମାନେ ମିଛ ଏହି ଦୃଶ୍ୟ ଏ ଭଲ ପାଇବା ଦୃଶ୍ୟଟା କେତେ ସୁନ୍ଦର ନା ଆସ ରାଜ ମୁଁ ତମ ଦୁଇ ଜଣଙ୍କୁ ଛାଡ଼ି ମାରିବିନି କିନ୍ତୁ ମୋର ଗୋଟେ ପ୍ରେମ କର ଆରେ ଦୁଇ ଜଣଙ୍କୁ ପ୍ରେମ କଲେ ମତେ ଖୁସି ମିଳିବ ପ୍ଲେଜର ମିଳିବ ପ୍ଲେଜର ମୁଁ ତମକୁ ଛାଡ଼ିଦେବି ଆରେ ଭଲ ପାଅ
ବର୍ଷ ମୁଁ କଣ ଇଏକୁ ବଞ୍ଚିବା ପାଇଁ 20 ବର୍ଷ ଜେଲ୍ ଯାଇଥିଲି? ଇଏକୁ ଦେଖିବି ବୋଲି 20 ବର୍ଷ ହେଲା ଅପେକ୍ଷା କରିଦେଲି। ହାରିଗଲି ମୁଁ, ହାରିଗଲି। ତମକୁ କଥା ଦେଇ ମୁଁ କଥା ରଖିପାରିଲିନି। ଏ ପ୍ରଭୁ, ପ୍ରଭୁରେ ମତେ ଦେଖ, ମୁଁ ତ ବାପା। ବାପା ଇଏ କହୁଛି ମୋ ବାପା। ବାପା ମାନେ କୋଉ ଗଛରେ ଫଳନ୍ତି? ବାପା ମାନେ କୋଉ ଦେଶର ଫଳ? ବାପା ମାନେ କୋଉ ଗଛର ଫଳ? ରକତ ତଳ ଫଳ, କଇର ପାଚ ଫଳ, କଲ ସାତ ମାନେ ଇଏ କୋଉ ଗଛର ଫଳ? ତତେ ଆଇନ ହାତରୁ ବଞ୍ଚେଇବା ପାଇଁ ମୁଁ ନିଜେ ଆଇନ କି ହାତ ମୁଠାକୁ ନେଇଗଲି। ତୋରି ପାଇଁ ମୁଁ ଜେଲ୍ ଗଲି, ତୋରି ପାଇଁ ମୁଁ ଅପରାଧୀ ହେଇଗଲି। ଜେଲର ଅଧେ ସମୟ କଟେଇ ଦେଲି ସେଇ ଜେଲର ଅନ୍ଧାରୀ ଜେଲ୍ ଭିତରେ। କାହିଁକି ନା ତୁ ମୋ ପୁଅ, ମୁଁ ତ ବାପା। ନେଇଛ ବାପାର ସ୍ନେହ ମତେ ନେଇଛ। କେତେବେଳେ ତମ କାନ୍ଦ ଉପରକୁ ନେଇ ମତେ ଟିକେ ଗେଲ କରିଛ। ସବୁବେଳେ କୂଳରେ ମୁହଁ ବୁଲେଇଛ। ମତୁଆ ନିଶା କର କରି ତମେ କୂଳରେ ନାକ ଟେକିଛ। ସେଇ ଦିନଠୁ ବାପା ମୁଁ ଡ୍ରଗ୍ସ ଖାଏ, ମଦ ପିଏ। ମୁଁ କେତେ ନିରବାର ହେଇକି ଖାଇଛି, କେତେ ଲେଉରାରେ ଖାଇଛି ଟିକେ ସ୍ନେହ ପ୍ରେମ ପାଇଁ। ଆଉ ତାପରେ ମୁଁ ମଣିଷ ମର୍ଡର କରିଛି। ଆଉ ଯୋଉ ମଣିଷକୁ ମାରିଲେ ମତେ ଯେତେ ଖୁସି ମିଳେ, ମତେ ଲାଗେ ମୁଁ ତମ ଉପରେ ପ୍ରତିଶୋଧ ରହୁଛି। ସେ ତତେ ଘୃଣା କରୁନଥିଲେ ରେ ପ୍ରଭୁ, ବରଂ ତୁ ଭଲ ମଣିଷ ହବା ପାଇଁ ସେ ତତେ ଶାସନ କରୁଥିଲେ। ଆମେ ତ ବାପା ମା ରେ ପ୍ରଭୁ, ତ ଶତ୍ରୁ ନୁହେଁ। ମୋ କଳକୁ ଆରେ ମୁଁ ପରା ତ ମା। ଏ ମା, ଜାଣିଛୁ ରାତ୍ରି ଅଧରେ ମୋର ଯେତେବେଳେ ନିଦ ଭାଙ୍ଗିଯାଏ, ଦୂର ଗହମ କିଆରି ଭିତରୁ ମତେ ଧୋ ଭାଇଆ ଧୋ ଗୀତ ଶୁଭେ ଲୋ ମା। ମୁଁ ଯେତେବେଳେ ଚୁପି ଚୁପି ଯାଇ ଦେଖେ, ବିନୋବା ତା ଛୁଆଟିକୁ କୋଳରେ ଶୁଆଇ ଧୋ ଭାଇଆ ଧୋ ଗୀତ ବୋଲୁଛି, କହୁଛି ତୋରେ ଭାଇଆ ଧୋ ଯୋଗୀ ଆରେ କଣ ବାଲିଆ ସେଇକି ଆରେ ଦେଖିଛୁ ମା, କେତେବେଳେ ତ ଛୁଆଳି ମତେ ଟିକେ ଗେଲ କରିଛୁ, କେତେବେଳେ ତ କାନ୍ଦ ଉପରକୁ ନେଇ ମତେ ଟିକେ ପ୍ରେମ କରିଛୁ। କେତେ ଡର ବିକଳ ହେଇଛୁ ନା, କେତେ ଡର ବିକଳ ହେଇଛୁ। ହେ ମା ମୁଁ ଆଉ ଦୁଷ୍ଟ ହେବିନି ଲୋ ମା। ମତେ କବାଟ ଖୋଲିକି ମତେ ତ ଭାଗୁନି। ମତେ ଡର ଲାଗୁଛି ଲୋ ମା, ମତେ ଡର ଲାଗୁଛି। ମତେ ଭୋକ କରୁଛି ଲୋ, ମତେ ଖାଇବାକୁ ଦେ, ଖାଇବାକୁ। ହେଲେ ତୋ ମା ନୁହେଁ, ଗୋଟେ ସାବତ ମା ହେଇ ମତେ ଘର ଭିତରେ ପୁରାଇ କବାଟ ଦେଇ ଦେଇଛୁ। ମୁଁ କାନ ଧରୁଛି ରେ, ମୁଁ ତତେ ଆଉ ଶାସନ କରିବିନି। ତୁ ଭଲ ବାଟକୁ ଫେରିଆ। এই দেখ প্রভু, ମୁଁ କେମିତି ନିଜକୁ ନିଜ ଶାସ୍ତି ଦଉଛି ଦେখ। ମୁଁ ତତେ ଆଉ ଘୃଣା କରିବିନି। ତୁ ଭଲ ବାଟକୁ ଫେରିଆ ପ୍ରଭୁ। এই দেখ ମୁଁ କେମିତି କାନ ଧରୁଛି ଦେখ। ନେଳି ଗୁଡ଼ କଉଣିକି ବହି ଯାଇଛି ବିଶିଷ୍ଟ ମିଶ୍ର। ତମେ ଏବେ କାନ୍ଦିବ, ଆଉ ତମେ ଯେତେ କାନ୍ଦିବ ମୁଁ ସେତେ ହସିବି।